କବିତା ରୂପସୀ ଆଉ ଶବ୍ଦ ତା ରୂପକାର। ରୂପସୀର ରୂପରେ ସଭିଏଁ ରୋମାଞ୍ଚିତ, ହେଲେ ରୂପକାରକୁ ହିଁ ଜଣା ସେ ରୂପର ମହତ୍ଵ। ଶବ୍ଦକୁ ଖଞ୍ଜି ଖାଞ୍ଜି ରୂପ ଦେବା ଏତେ ସହଜ ନୁହେଁ। ଅଗାଧ ସମୁଦ୍ର ଭିତରୁ ସୁନ୍ଦରୀ ଶବ୍ଦଟିକୁ ଛାଣି ଆଣିବା ଏତେ ଅସହଜ ବି ନୁହେଁ। ହୁଏତ ଶବ୍ଦ ଅନ୍ୱେଷଣରେ ତୁମେ ହଜି ଯାଇପାର, ଅବା ଶବ୍ଦ ତୁମକୁ ଶବ୍ଦକୋଷରେ ହଜେଇ ଦେଇପାରେ। ଶବ୍ଦ ଯଦି ତୁମକୁ ବିମୋହିତ ନ କରିପାରିଲା, ତେବେ ସେ କି ଶବ୍ଦ? ଆଉ ତୁମେ ଯଦି ଶବ୍ଦକୁ ଆୟତ୍ତ ନ କରିପାରିଲ, ତେବେ ତୁମେ କି ରୂପକାର?